ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ଆର୍ P star cooking and blogs ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ହୋମମେଡ଼୍ ପ୍ରୋଟିନ୍ ପାଉଡ଼ରର ରେସିପି ସେୟାର କରିବାକୁ ଯାଉଛି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଇଏ ଗୋଟେ ବହୁତ ହେଲ୍ଦି ଆଉ ଟେଷ୍ଟି ପାଉଡ଼ର। ତ ଚାଲନ୍ତୁ ଜାଣିବା, ହୋମମେଡ଼୍ ପ୍ରୋଟିନ୍ ପାଉଡ଼ର ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ ହୋମମେଡ଼୍ ପ୍ରୋଟିନ୍ ପାଉଡ଼ର ପାଇଁ ନେଇଛି, ମଖାନା ନେଇଛି 200 ଗ୍ରାମ, ଚିଆ ସିଡ଼୍ସ 200 ଗ୍ରାମ, ପମ୍ପକିନ୍ ସିଡ଼୍ସ 200 ଗ୍ରାମ, ସନଫ୍ଲାୱାର ସିଡ଼୍ସ 200 ଗ୍ରାମ, ଚଣା 800 ଗ୍ରାମ, ଫ୍ଲାକ୍ସ ସିଡ଼୍ସ 200 ଗ୍ରାମ, ଖସଖସ 100 ଗ୍ରାମ, ଅଖରୋଟ 200 ଗ୍ରାମ, କାଜୁ 200 ଗ୍ରାମ ଆଉ ଆଲମଣ୍ଡ 200 ଗ୍ରାମ। ତା ସହିତ ଆମର ଗ୍ରାଉଣ୍ଡ ନଟ୍ ଯେଉଁଟା ବାଦାମ ରହୁଛି, ସେଇଟା ରହିଛି 200 ଗ୍ରାମ। ତ ଆପଣମାନେ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଖସଖସର କ୍ୱାଣ୍ଟିଟି ରହିବ 100 ଗ୍ରାମ। ଯଦି ଅଲଗା ସବୁ ସିଡ଼୍ସ ଆପଣମାନେ 200 ଗ୍ରାମ ନେଉଛନ୍ତି, ତାହେଲେ ଖସଖସର ରହିବ ତା ଖସଖସ ରହିବ ତାର ଅଧା। ମାନେ ଖସଖସ ମାନେ ଆମର ରହୁଛି ପୋସ୍ତ, ସେଇଟା ରହିବ 100 ଗ୍ରାମ ଆଉ ଚଣା ରହିବ 800 ଗ୍ରାମ। ତ ସେଇ କ୍ୱାଣ୍ଟିଟିରେ ମୁଁ ବନେଇଛି। ଯଦି ଆପଣମାନେ ଚାହିଁବେ, ତାହେଲେ କମ୍ କରିପାରିବେ, ବେଶୀ ମଧ୍ୟ କରିପାରିବେ। ପ୍ରଥମେ ଆମେ ସମସ୍ତ ସିଡ଼୍ସକୁ ଅଲଗା ଅଲଗା କରିକି ଆମେ ଭାଜି ନେବା। ତ ପ୍ରୋଟିନ୍ ପାଉଡ଼ର ଆମ ଶରୀର ପାଇଁ ବହୁତ ହିତକାରୀ ହୋଇଥାଏ। ଯଦି ଆମେ ଡେଲି ଗୋଟେ ଚାମଚ, ଆଡ଼ଲ୍ଟ 2 ଚାମଚ ଆଉ ଛୋଟ ପିଲା ଗୋଟେ ଚାମଚ ଯଦି ଖାଉଛନ୍ତି, ତାହେଲେ ଆମ ଶରୀରରେ ବହୁତ ପ୍ରକାରର ଭିଟାମିନ୍ ଆଉ ମିନେରାଲ୍ସ ଆମକୁ ମିଳିଥାଏ। ତ ମୁଁ ଏଠି ପ୍ରଥମେ ବାଦାମକୁ, ଆମର ଗ୍ରାଉଣ୍ଡ ନଟ୍ ଯେଉଁଟା ବାଦାମ, ଆଉ ତା ସହିତ ଆଲମଣ୍ଡକୁ ମିଶାଇକି ମୁଁ ଆଗ ଭାଜି ନେଇଛି। ତାକୁ ଭଲସେ ମାନେ ଅଲଗା ଅଲଗା କରିକି ଆମେ ଭାଜିବା। ଏକାଠି ମିଶାଇକି ଭାଜିଲେ କିଛି ସିଡ଼୍ସ ଅଛି ଯେଉଁଟାକି ପୋଡ଼ିଯିବ ଆଉ କିଛି କଞ୍ଚା ରହିଯିବ। ତ ଆମେ ଅଲଗା ଅଲଗା କରିକି ପ୍ରଥମେ ତାକୁ ଭାଜି ନେବା। ଆମର ବାଦାମ ଶରୀରକୁ ଶକ୍ତି ଯୋଗାଇଥାଏ, ଚଞ୍ଚଳତା ପ୍ରଦାନ କରିଥାଏ। ସେମିତି ଆଲମଣ୍ଡରେ ଆମେ ଭିଟାମିନ୍ ଏ, ବି, ସି, ଇ ଆଉ ମ୍ୟାଗ୍ନେସିୟମ୍ ପାଇଥାଉ, ଯେଉଁଟାକି ଆମର ମେମୋରି ପାୱାରକୁ ବଢ଼ାଇଥାଏ, ଯେଉଁଟାକି ସ୍ମରଣ ଶକ୍ତି ଆମରକୁ ସ୍ମରଣ ଶକ୍ତିକୁ ଇନକ୍ରିଜ୍ କରିଥାଏ। ତ ଆମେ ପ୍ରଥମେ ସବୁ ମଞ୍ଜିକୁ ଅଲଗା ଅଲଗା କରିକି ଭାଜି ନେବା। ତାପରେ ଆମେ ମଖାନାକୁ ଭାଜି ନେବା। ମଖାନା ଆମର 200 ଗ୍ରାମ ଅଛି। ମଖାନା ଯେଉଁଟାକି ଲୋଟସ୍ ସିଡ଼୍ସ ଆମର ବନାଯାଇଥାଏ। ମଖାନା ୱେଟ୍ ଲସ୍ କରିଥାଏ ଆଉ କ୍ୟାଲସିୟମ୍, ମଖାନାରୁ ଆମେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ପାଇଥାଉ, ଫାଇବର, ଯେଉଁଟାକି ପେଟର ଯେକୌଣସି ସମସ୍ୟାକୁ ଦୂର କରିଥାଏ। ତାପରେ ଇଏ ଆମର ଅଛି ଅଖରୋଟ। ଅଖରୋଟ ମଧ୍ୟ ଆମେ ସେମିତି ଅଲଗା କରିକି ଅଖରୋଟକୁ ମଧ୍ୟ ଭାଜି ନେବା, ଯେଉଁଟାକି ଅଖରୋଟରେ ଆମେ ନିୟମିତ ଯଦି ଅଖରୋଟ ସେବନ କରନ୍ତି, ତାହେଲେ ବ୍ଲଡ଼ କ୍ଲଟିଂ ସମସ୍ୟା ଦୂର କରେ ଆଉ ହାର୍ଟକୁ ଷ୍ଟ୍ରଙ୍ଗ କରେ, ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲରେ ରଖିଥାଏ। ତ ଯେକୌଣସି ସିଡ଼୍ସକୁ ଆମେ ଭାଜିବା, ସବୁ ଅଲଗା ଅଲଗା କରିକି ଭାଜିବା। କେଉଁଥିରେ ଅଧିକ ଭାଜିବାକୁ ପଡ଼ିଥାଏ ଆଉ କେଉଁଥିରେ କମ୍ ଭାଜିବାକୁ ପଡ଼ିଥାଏ। ତାପରେ ଆମର ଆସିଲା ଚିଆ ସିଡ଼୍ସ। ଚିଆ ସିଡ଼୍ସରେ ଆମେ fibre, protein, calcium, magnesium, omega fatty acid, phosphorus, antioxidant ଏମିତି ଭରପୁର ମାତ୍ରାରେ ପାଇଥାନ୍ତି। ଆଉ ଚିଆ ସିଡ଼୍ ଆମର, ଯଦି ଆମେ ଚିଆ ସିଡ଼୍କୁ ବତୁରେଇକି ଡେଲି ମିଶ୍ରି ପାଣି ସହିତ, ମିଶ୍ରି ସହିତ ଯଦି ବତୁରେଇକି ଆମେ ଯଦି ସେବନ କରନ୍ତି, ତାହେଲେ ତାହା ମଧ୍ୟ ଆମ ଶରୀରକୁ ଥଣ୍ଡା ପ୍ରଦାନ କରିଥାଏ, ପେଟ ଗରମ ହେବାକୁ ଦେଇନଥାଏ। ତ ଚିଆ ସିଡ଼୍ସରେ ମଧ୍ୟ ଆମେ ବହୁତ ପ୍ରକାର ଭିଟାମିନ୍ ଆଉ ମିନେରାଲ୍ସ ପାଇଥାନ୍ତି। ତ ଚିଆ ସିଡ଼୍କୁ ମଧ୍ୟ ଆମେ ପ୍ରୋଟିନ୍ ପାଉଡ଼ରରେ ଆଡ଼୍ କରିବା। ଚିଆ ସିଡ଼୍ ମୁଁ ଏଠି ନେଇଛି 200 ଗ୍ରାମ। ତ ଆପଣମାନେ ଚାହିଁଲେ ତା'ର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରିବେ। ତାପରେ ଆମର ଆସିଲା ଫ୍ଲାକ୍ସ ସିଡ଼୍ସ। ଫ୍ଲାକ୍ସ ସିଡ଼୍ସ ହେୟାର ଗ୍ରୋଥରେ ହେଲ୍ପ କରେ। ଏଥିରେ ଆମେ omega 3 fatty acid, minerals, fibres, vitamins ଏମିତି ବହୁତ କିଛି ପାଇଥାନ୍ତି, ଯେଉଁଟାକି ଆମର ୱେଟ୍ ଲସ୍ କରେ, ସ୍କିନ୍କୁ ହେଲ୍ଦି ରଖେ, ଜଏଣ୍ଟ ପେନ୍ ଦୂର କରେ, ହାର୍ଟ ହେଲ୍ଥ ଇମ୍ପ୍ରୁଭ୍ କରେ ଆଉ ବ୍ୟାଡ୍ କୋଲେଷ୍ଟ୍ରୋଲକୁ କଣ୍ଟ୍ରୋଲ କରେ। ତ ଆମେ ଫ୍ଲାକ୍ସ ସିଡ଼୍ସକୁ ମଧ୍ୟ ଆମର ପ୍ରୋଟିନ୍ ପାଉଡ଼ରରେ ଆଡ଼୍ କରିବା। ତାପରେ ଆମର ଆସିଲା ପମ୍ପକିନ୍ ସିଡ଼୍ସ। ପମ୍ପକିନ୍ ସିଡ଼୍ସ ହାର୍ଟକୁ ହେଲ୍ଦି ରଖେ, ଶରୀରକୁ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଭରପୁର ମାତ୍ରାରେ ମିଳିଥାଏ। ତ ପମ୍ପକିନ୍ ସିଡ଼୍କୁ ଆମେ ଯଦି ରେଗୁଲାର ବେସିସ୍ରେ ଆମେ ଯଦି କନଜ୍ୟୁମ୍ କରନ୍ତି, ତାହେଲେ ଆମ ଶରୀରକୁ ଇଏ ବହୁତ ବେନିଫିଟ୍ ଦେଇଥାଏ। ତ ପ୍ରୋଟିନ୍ ପାଉଡ଼ରରେ ଆମର ପମ୍ପକିନ୍ ସିଡ଼୍ସକୁ ମଧ୍ୟ ଆଡ଼୍ କରିବା ନିହାତି ଜରୁରୀ। ତ ଆପଣମାନେ ପମ୍ପକିନ୍ ସିଡ଼୍ସକୁ ମଧ୍ୟ ହୋମମେଡ଼୍ ପ୍ରୋଟିନ୍ ପାଉଡ଼ରରେ ଆଡ଼୍ କରିବେ। ତାପରେ ଆମର ଆସିଲା ସନଫ୍ଲାୱାର ସିଡ଼୍ସ। ସନଫ୍ଲାୱାର ସିଡ଼୍ସ ନିଜେ ଗୋଟେ ଇମ୍ୟୁନିଟି ବୁଷ୍ଟର, ଯେଉଁଟାକି ଆମର କୋଲେଷ୍ଟ୍ରଲକୁ ଦୂର କରେ, କ୍ୟାନ୍ସରର ରିସ୍କକୁ ଦୂର କରେ ଆଉ ଡାଇବେଟିସ୍କୁ ନିୟନ୍ତ୍ରିତ କରେ, ବ୍ରେନ୍ ଫଙ୍କସନ୍କୁ ଡେଭଲପ୍ କରେ, ୱେଟ୍ ଲସ୍ ପାଇଁ ହେଲ୍ପ କରେ। ଏହା ଏକ ମାନେ ଏନର୍ଜିର ଗନ୍ତାଘର, ଯେଉଁଟାକି ଆମେ ତାକୁ କହନ୍ତି ପାୱାର ହାଉସ୍ ଅଫ୍ ଏନର୍ଜି। ତ ଆମର ଯଦି ସନଫ୍ଲାୱାର ସିଡ଼୍ସକୁ ଆମେ ଆମର ପ୍ରୋଟିନ୍ ପାଉଡ଼ରରେ ୟୁଜ୍ କରିକି ଡେଲି ବେସିସ୍ରେ ଯଦି କନଜ୍ୟୁମ୍ କରନ୍ତି, ତାହେଲେ ଆମର ଶରୀରକୁ ଇଏ ବହୁତ ହେଲ୍ପ ପହଞ୍ଚାଇଥାଏ। ତ ଆପଣମାନେ ଏମିତି ଘରେ ହୋମମେଡ଼୍ ପ୍ରୋଟିନ୍ ପାଉଡ଼ର ବନାନ୍ତୁ ଆଉ ୟୁଜ୍ କରନ୍ତୁ, ଖାଆନ୍ତୁ। ତ କ୍ଷୀର ସହିତ ଆପଣ ଆକୁ ୟୁଜ୍ କରିପାରିବେ, ନହେଲେ ପାଣି ସହିତ ମଧ୍ୟ ଆପଣ ନେଇପାରିବେ। ଛତୁଆ ଯେଉଁଟାକି ଆମର ଛତୁଆରେ ମଧ୍ୟ ଏହାକୁ ଆଡ଼୍ କରିପାରିବେ ଆଉ ୟାକୁ ଚୁଡ଼ା ଗୁଣ୍ଡ ସହିତ ମଧ୍ୟ ମିକ୍ସ କରିକି ଆପଣମାନେ ଖାଇପାରିବେ। ତ ଇଏ ବହୁତ ଛୋଟ ପିଲା, ବୁଢ଼ା, ବୟସ୍କ ସମସ୍ତଙ୍କ ପାଇଁ ଇଏ ବହୁତ ବେନିଫିସିଆଲ୍ ରହିବ। ତାପରେ ଆମର ଇଏ ରହିଲା କାଜୁ। କାଜୁ ଆମେ ନେଇଛୁ 100 ଗ୍ରାମ। ତ କାଜୁ ମଧ୍ୟ ଡାଇଜେଷ୍ଟିଭ୍ ପାୱାରକୁ ଇମ୍ପ୍ରୁଭ୍ କରେ ଆଉ ବଡ଼ିକୁ ହିଟ୍ ଯୋଗାଇଥାଏ। ତ ଆମର ହୋମମେଡ଼୍ ପ୍ରୋଟିନ୍ ପାଉଡ଼ରରେ କାଜୁ ମଧ୍ୟ ନିହାତି ଆଡ଼୍ କରିବା ଜରୁରୀ। ତାପରେ ଏବେ ଆମର ଆସିଲା ଖସଖସ, ଯେଉଁଟାକି ପୋସ୍ତ। ପୋସ୍ତ ବୋନ୍ ପାଇଁ, ମାନେ ଆମର ଶରୀରର ହାଡ଼ ପାଇଁ ବହୁତ ଉପକାରୀ, ଯେଉଁଟାକି ଆମର ଶରୀରର ମାନେ ଡାଇଜେଷ୍ଟିଭ୍ ପାୱାରକୁ ମଧ୍ୟ ବଢ଼ାଏ। ଆଉ ଯଦି ଆମେ ୱାନ୍ ମନ୍ଥ ଆକୁ ୟୁଜ୍ କରୁଛେ, ତାହେଲେ ଇଏ ଆମର ମାଉଥ୍ ଅଲସର୍କୁ ମଧ୍ୟ କଣ୍ଟ୍ରୋଲ୍ କରିବ। ଯେଉଁମାନଙ୍କର ମାଉଥ୍ ଅଲସର୍ର ପ୍ରୋବ୍ଲେମ୍ ଥାଏ, ସେମାନଙ୍କର ମାଉଥ୍ ଅଲସର୍ ମଧ୍ୟ କମିଯାଇଥାଏ ଆଉ ବଡ଼ିକୁ ଥଣ୍ଡା ଥଣ୍ଡା ପହଞ୍ଚାଇଥାଏ, ଯେଉଁଟାକି ବଡ଼ିକୁ କୁଲିଂ ରଖେ, କୁଲ୍ ରଖେ। ତ ଆମର ପ୍ରୋଟିନ୍ ପାଉଡ଼ରରେ ଆମେ ଖସଖସ, ଯେଉଁଟା ପୋସ୍ତକୁ ମଧ୍ୟ ଆଡ଼୍ କରିବା। ଦେଖନ୍ତୁ, ଏବେ ସବୁ ସିଡ଼୍ସକୁ ମୁଁ ଭାଜି ନେଇଛି ଅଲଗା ଅଲଗା କରିକି। ଆପଣମାନେ ଏମିତି ଯାହା ବି ଯେତିକି କ୍ୱାଣ୍ଟିଟିର ନେଇଛନ୍ତି ସିଡ଼୍ସ, ସବୁକୁ ଭାଜି ନେବେ। ଭାଜି ନେଲା ପରେ ତାକୁ ଆମେ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିଦେବା। ଏମିତି ଗରମ ଥାଇକି ଯଦି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ଫ୍ଲାକ୍ସ ସିଡ଼୍ସ ହେଲା, ଆମର ସନଫ୍ଲାୱାର ସିଡ଼୍ସ ହେଲା, ସେଥିରେ ଆମର ଅଏଲ୍ ରହେ, ତ ଅଏଲ୍ ରିଲିଜ୍ ହେବ, ସେ ମୁଣ୍ଡା ମୁଣ୍ଡା ହେଇଯିବ। ତ ସେଥିପାଇଁ ଆମେ ତାକୁ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ଅଧା ଘଣ୍ଟା, ଘଣ୍ଟାଏ ତାକୁ ଛାଡ଼ିଦେବା ଆମେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଏଠି ମୁଁ ନେଇଛି ହଳଦିଆର ବୁଟ, ଯେଉଁଟା ନେଇଛି ହଳଦିଆ କଲର୍ର, ଯେଉଁଟା ରେଡ଼୍ ବୁଟ ଆମର। ତ ତାକୁ ଆମେ ଚୋପା ସହିତ ୟୁଜ୍ କରିବା, କାରଣ ସେ ଆମର ଚଣା ଯଦି ଚୋପା ସହିତ ୟୁଜ୍ କରୁଛନ୍ତି, ତାହେଲେ ସେ ଆମର ଓଜନ କମ୍ କରିଥାଏ। କିନ୍ତୁ ଚୋପା ବିନା ଯଦି ୟୁଜ୍ କରିବା, ତାହେଲେ ସେଇଟା ଆମର ଓଜନ ବଢ଼ାଇଥାଏ, ଯେଉଁଟାକି ଛିଲକା ସହିତ 164 କ୍ୟାଲୋରିଜ୍ ଥାଏ ଆମର ଚଣାରେ। ଆଉ ଛିଲକା ଯଦି ବିନା ୟୁଜ୍ କରୁଛନ୍ତି, ତାହେଲେ 370, ମାନେ 370 କ୍ୟାଲୋରିଜ୍ ଆମେ ସେଥିରୁ ପାଇଥାନ୍ତି, ଯେଉଁଟାକି ଆମର ୱେଟ୍କୁ ବଢ଼ାଇଥାଏ। ତ ଆମେ ତାକୁ ଭଲ ଭାବରେ ଥଣ୍ଡା ହେବାକୁ ଦେବା। ତାପରେ ଦେଖନ୍ତୁ, ମୁଁ ଏମିତି ପାଉଡ଼ର କରିନେଇଛି ତାକୁ। ଯେତେବେଳେ ପାଉଡ଼ର କରିବେ, କଣ୍ଟିନ୍ୟୁଅସଲି ବ୍ଲେଣ୍ଡ କରିବେନି, ଗ୍ରାଇଣ୍ଡର ଚଲେଇବେନି, ତାକୁ ରହି ରହିକି ଚଲେଇବେ, ନହେଲେ ସେଥିରୁ ଅଏଲ୍ ରିଲିଜ୍ ହେବ। ତ ଏମିତି ଭାବରେ ଆପଣମାନେ ପ୍ରୋଟିନ୍ ପାଉଡ଼ର ଘରେ ବନାନ୍ତୁ ଆଉ ତାକୁ ଘରେ ୟୁଜ୍ କରନ୍ତୁ। ଇଏ ଆମର ବଜାରର ପ୍ରୋଟିନ୍ ପାଉଡ଼ରଠୁ ବହୁତ ଭଲ ପ୍ରୋଟିନ୍ ପାଉଡ଼ର ଇଏ ବନିବ, ଯେଉଁଥିରେ କି ଆମର କୌଣସି ଜିନିଷ ଏଥିରେ ଅଲଗା ଜିନିଷ କିଛି ଆମେ ମିକ୍ସ କରିନେ। ସବୁ ଆମର ନେଇକି ଡାଇରେକ୍ଟ ଆମେ ଭାଜିକି ୟୁଜ୍ କରିଛେ, ଯେଉଁଟାକି ବହୁତ ଭଲ ରହିବ। ତ ଆପଣମାନେ ଏମିତି ତିଆରି କରନ୍ତୁ ଘରେ ଆଉ କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ୟାକୁ ଆପଣମାନେ ଛୋଟ ପିଲାମାନଙ୍କୁ ଗୋଟେ ଗୋଟେ ଚାମଚ କରିକି କ୍ଷୀର ସହିତ ଗୋଳେଇକି ଦେଇପାରିବେ ଆଉ ଚୁଡ଼ା ଗୁଣ୍ଡରେ ମଧ୍ୟ ମିକ୍ସ କରିକି ଦେଇପାରିବେ। ଡାଇରେକ୍ଟ ମଧ୍ୟ ଆପଣମାନେ କ୍ଷୀର ହେଉ କି ପାଣି ହେଉ କି ଜୁସ୍ ହେଉ, ସେଥିରେ ଆପଣମାନେ ୟୁଜ୍ କରିକି ତା'ର ବେନିଫିଟ୍ ପାଇପାରିବେ। ତ ମୁଁ ଏମିତି ମାନେ ଘରେ ହୋମମେଡ଼୍ ପ୍ରୋଟିନ୍ ପାଉଡ଼ର ବନାଏ। ତ ଆପଣମାନେ ବି ଏମିତି ବନାନ୍ତୁ ଆଉ ତା'ର ଫାଇଦା ଉଠାନ୍ତୁ ଆଉ ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ସେଇ ଏଇ କାମନା ସହିତ ମୁଁ ଆଜିର ଭ୍ଲଗ୍ସକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ସ ସହିତ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ କିଛି ବେନିଫିସିଆଲ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।